ଗୋଟିଏ ଗ୍ରାମରେ ଭଲ ଚାଷୀ ଜଣେ ରହୁଥିଲେ। ଚାଷବାସ ଭଲ କରୁଥିଲେ, ଭଲ ଫସଲ ଅମଳ କରୁଥିଲେ। ଦିନେ ତାଙ୍କ ବଳଦକୁ ଚରେଇବାକୁ ନେଇଥିଲେ ବାହାରକୁ। ସେ ବଳଦ ଯେଉଁ ଜାଗାରେ ଚରୁଥିଲେ ସେ ଜାଗାରେ ଗୋଟିଏ ଛୋଟ କୂଅ ଥିଲା। ବଳଦ ବୁଲି ବୁଲି ଚରୁଥିବା ଭିତରେ ଗୋଟେ ବଳଦ ତାଙ୍କର କୂଅ ଭିତରେ ଖସି ପଡ଼ିଲା। ଘଣ୍ଟାଏ ପର୍ଯ୍ୟନ୍ତ ଜୋରରେ ଆବାଜ କଲା ଏବଂ ଶେଷରେ ମନ ଦୁଃଖରେ ରହିଲା। ଚାଷୀ ମନେ ମନେ ବିଚାର କଲେ କ'ଣ କହିବା ଦରକାର। ଶେଷରେ ସେ ଚାଷୀ ନିଷ୍ପତ୍ତି ନେଲେ ଏ ବଳଦ ବୁଢ଼ା ହେଇଗଲାଣି, ତାକୁ ବଞ୍ଚେଇକି କିଛି ଲାଭ ମିଳିବ ନାହିଁ, ତାକୁ କୂଅ ଭିତରେ ପୋତି ଦେବି। ଚାଷୀ ଜଣକ ନିଜ ପରିବାର, ପଡ଼ୋଶୀ, ସାଙ୍ଗସାଥି ସମସ୍ତଙ୍କୁ ଡାକିଲେ ଏବଂ ସବୁ ଲୋକ ଫାଉଡ଼ା କୋଦାଳ ଝୁଡ଼ି ନେଇକି ଆସିଲେ। ଫାଉଡ଼ା କୋଦାଳରେ ଝୁଡ଼ି ନେଇକି ପୂରେଇକି କୂଅରେ ସବୁ ଢାଳିଲେ। ବଳଦ କିଛି ବୁଝିପାରିଲା ନାହିଁ। ମୋତେ ମାଲିକ ବଞ୍ଚେଇବା ବଦଳରେ ମୋ ଉପରେ ମାଟି ଢାଳୁଛି। ଜୋର ସେ ବଳଦ ଆବାଜ କଲା। କିଛି ସମୟ ପରେ ଶାନ୍ତ ହୋଇଗଲା। ତା ମୁଣ୍ଡକୁ ଅଚାନକ ଗୋଟେ ଆଇଡ଼ିଆ ଆସିଲା। ସେହି ସମୟରେ ସବୁ ଲୋକ ଚୁପଚାପ ମାଟି ତା ଉପରେ ଢାଳୁଥାନ୍ତି। ବଳଦ ତା ପିଠିରେ ପଡ଼ୁଥିବା ମାଟିକୁ ହଲି ହଲି ସବୁ ତଳେ ପକାଇ ଦିଏ, ମାଟି ଉପରକୁ ଚଳିଯାଏ। ଯେତିକି ମାଟି ପକାଉଥାନ୍ତି ତା ଉପରେ ସେ ସେତିକି ହଲି ହଲି ମାଟି ସବୁ ତଳକୁ ପକାଇ ଦିଏ ତା ପିଠି ଉପରୁ, ପୁଣି ଉପରକୁ ଚଢ଼ିଯାଏ। ଯେତେବେଳେ କୂଅ ମୁହଁକୁ ପହଞ୍ଚିଲା, କୂଅରୁ କୁଦା ମାରିକି ବଳଦ ବାହାରକୁ ପଳେଇଲା। ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଆପଣଙ୍କ ଜୀବନରେ ବହୁତ ଲୋକ ଆପଣଙ୍କୁ ମାଟି ପକାଇବେ, ଅଳିଆ ଆପଣଙ୍କ ଉପରକୁ ଫୋପାଡ଼ିବେ, ଆପଣଙ୍କୁ ଆଗକୁ ବଢ଼ୁଥିବାକୁ ଦେଖି ଆଲୋଚନା କରିବେ, ନିନ୍ଦା କରିବେ। କେହି ଆପଣଙ୍କୁ ଈର୍ଷାରେ ଭଲ ଖରାପ ଭାଷାରେ ଗାଳି କରିବେ ଏବଂ ସେମାନଙ୍କ କଥାକୁ ଆପଣ ମନରେ ଯଦି ବାନ୍ଧିକି ରଖିବେ ତାହେଲେ କୂଅ ଭିତରେ ପଡ଼ି ରହିବେ। ନିଜର ସାହସିକତାର ସହିତ ସବୁ ଆଲୋଚନା ତଳକୁ ପକାଇ ଦେଇ ତାଠାରୁ କିଛି ଶିକ୍ଷା ନେଇ ଉପରକୁ ଉଠିବାର ଅଛି, ଆଗକୁ ବଢ଼ିବାର ଅଛି। ସକାରାତ୍ମକ ରୁହନ୍ତୁ, ସକାରାତ୍ମକ ଜିଅନ୍ତୁ। ନିଜ ଚିନ୍ତାଧାରା ବଦଳାନ୍ତୁ, ଜୀବନ ବଦଳାଇବ।